ସବୁବେଳେ ଏକ୍ସ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡକୁ ସ୍ୱପ୍ନ ଦେଖୁଛନ୍ତି କି? କାହିଁକି ଆସେ ଏଭଳି ସ୍ୱପ୍ନ? କ'ଣ ରହିଥାଏ ଏଭଳି ସ୍ୱପ୍ନର ସଙ୍କେତ? କୁହାଯାଏ ପ୍ରେମ ଥରେ ହେଲେ ତାହା ଛାଡ଼ିବା ପୁରା କାଠିକର କଥା। ସହଜରେ କିଏ ନିଜ ପ୍ରେମକୁ ଭୁଲି ପାରନ୍ତି ନାହିଁ। ଏଥିପାଇଁ କେତେ ଯେ ଧୈର୍ଯ୍ୟ ଆଉ ପରୀକ୍ଷା ଦେବାକୁ ପଡ଼େ କରିଥିବା ଲୋକକୁ ହିଁ ଜଣା। ତେବେ ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରିଥିବେ, ହେଲେ ପ୍ରେମ ସହ ବ୍ରେକଅପ୍ ବି ଅଛି। ସବୁବେଳେ ପ୍ରେମ ସଫଳ ହେବ ଯେ ତାହା ସ୍ଥିର ନୁହେଁ। ପରିସ୍ଥିତି ନେଇ ପ୍ରେମର ସଂଖ୍ୟା ବି ବଦଳିଯାଏ। କିଏ ନିଜ ସ୍ୱାର୍ଥ ହାସଲ ପାଇଁ ପ୍ରେମ କରେ ତ ଆଉ କେତେଜଣ ଲାଇଫକୁ ଉପଭୋଗ କରିବାକୁ ପ୍ରେମ କରନ୍ତି। ହେଲେ ଆପଣମାନଙ୍କ ସହ କେବେ ଏମିତି ହୋଇଛି କି ଯେ ଆପଣଙ୍କ ଏକ୍ସ କେବେ ଆପଣଙ୍କ ସ୍ୱପ୍ନରେ ଆସିଛି? ନିହାତି ଭାବେ ଏମିତି ଘଟିଥିବ ଆପଣଙ୍କ କ୍ଷେତ୍ରରେ। ତେବେ ପ୍ରେମରେ ସବୁକିଛି କହିଦେବା ହିଁ ଭଲ ବୋଲି କୁହାଯାଏ। ହେଲେ ଅନେକ ଥର ଏମିତି ହୁଏ କି ପ୍ରେମୀ ଯୁଗଳ କାହାକୁ କିଛି ନ କହି ଅଲଗା ହୋଇଯାଆନ୍ତି। ସ୍ୱପ୍ନଶାସ୍ତ୍ର ହିସାବରେ ଯଦି ଆପଣଙ୍କ ହୃଦୟରେ ଏମିତି ବି କଥା ଅଛି, ତେବେ ନିଜ ଏକ୍ସକୁ କହିଦେବା ଉଚିତ। ଯଦି ସାମ୍ନାରୁ କହିପାରୁନାହାନ୍ତି, ତେବେ ଲିଖିତ ଆକାରରେ ମଧ୍ୟ ଜଣାଇ ପାରିବେ, ନହେଲେ ନିଜ ଏକ୍ସର ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସିବ। ଆପଣ ଯେବେ ଏମିତି ସ୍ୱପ୍ନ ଦେଖୁଛନ୍ତି, ନିହାତି ଭାବେ ସକାଳୁ ଉଠି ରାଧାକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତୁ। ଏହି କଷ୍ଟ ସହିବାକୁ ଏବଂ ଜୀବନରେ ଆଗକୁ ବଢ଼ିବାକୁ ଆପଣଙ୍କୁ ସେ ଶକ୍ତି ଦେବ। ଯଦି ଏବେ ଆପଣଙ୍କର ବ୍ରେକଅପ୍ ହୋଇସାରିଛି, ତଥାପି ଆପଣଙ୍କ ସ୍ୱପ୍ନରେ ଏକ୍ସ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଛବି ଆସୁଛି, ତେବେ ଏକଥା ସ୍ୱାଭାବିକ କଥା, କାରଣ ଏମିତି କିଛି କଥା ରହିଯାଏ ଯାହାକୁ ଆମେ କହିପାରିନଥାଉ, ମାତ୍ର ମନେ ମନେ ଭାବିଥାଉ। ଏଥିପାଇଁ ଏକ୍ସର ସ୍ୱପ୍ନ ଆସେ। ତାହେଲେ କାହିଁକି ଆସେ ଏକ୍ସର ସ୍ୱପ୍ନ? ଯଦି ବ୍ରେକଅପ୍ ପରେ ଆପଣ ସଙ୍ଗେ ସଙ୍ଗେ ଏକ ନୂଆ ସମ୍ପର୍କରେ ରହୁଛନ୍ତି, ଏ କ୍ଷେତ୍ରରେ ବି ଏକ୍ସର ସ୍ୱପ୍ନ ଆସେ। ଏହା ଏଥିପାଇଁ ହୁଏ କାରଣ ଆପଣ ଆଜି ବି କେଉଁଠି ନା କେଉଁଠି ନିଜ ଅତୀତକୁ ମନେ ପକାଉଛନ୍ତି। ଏହାକୁ ବାଦ୍ ଦେଲେ ନୂଆ ରିଲେସନ୍ସିପ୍ରେ ଆସିବା ପରେ ପୂର୍ବ ପାର୍ଟନର୍ଙ୍କ ସ୍ୱଭାବ ଆପଣଙ୍କୁ ନୂଆ ବ୍ୟକ୍ତି ଭିତରେ ଦେଖିବାକୁ ମିଳେ। ଏଥିପାଇଁ ଯଦି ଆପଣ ଲଭ୍ ଲାଇଫ୍ରେ ଆଗକୁ ବଢ଼ିସାରିଛନ୍ତି, ତେବେ ନିହାତି ଭାବେ ଏସବୁକୁ ଖୋଲି ଯିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ପ୍ରେମ ହେଉଛି ପବିତ୍ର, ସେଥିପାଇଁ ଯଦି ପ୍ରେମ କରୁଛନ୍ତି, ଅତୀତ କଥା ନ ଭାବି ବର୍ତ୍ତମାନ ଥିବା ସେହି ମଣିଷ ବିଷୟରେ ଭାବିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହ ଏମିତି ବାସ୍ତବରେ ହେଉଛି, ତେବେ ଆମ ସହ ନିଜ ଅଭିଜ୍ଞତା ସେୟାର କରି କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।